ଶିବ ହେଉଛନ୍ତି ସତ୍ୟ ସୁନ୍ଦର ସୁଖ ଶାନ୍ତି ଆନନ୍ଦ ଏବଂ ଜ୍ଞାନର ପ୍ରତୀକ ହେଉଛନ୍ତି ସ୍ୱୟଂ ଶିବ ସେ ହେଉଛନ୍ତି ସକଳ ଜୀବଜଗତର ମୁକ୍ତିଦାତା ଏବଂ ନିରାକାର ପରମାତ୍ମା ଜୀବଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ସହ ସୋମବାର ଦିନ ସାରା ଦେଶରେ ଶ୍ରଦ୍ଧା ଏବଂ ଭକ୍ତିର ସହ ପାଳିତ ହୋଇଯାଇଛି ମହାଶିବରାତ୍ରି ହଜାର ହଜାର ବର୍ଷ ଧରି ଭାରତୀୟ ଧାର୍ମିକ ଚେତନାରେ ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି ଦେବଦେବ ମହାଦେବଙ୍କର ଶିବରାତ୍ରିର ପୂଜା ସହିତ ସାରା ସଂସାର ଶିବମୟ ହୋଇଉଠେ ଏହି ପରିପ୍ରେକ୍ଷୀରେ ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧା ଏବଂ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରର ବିଭିନ୍ନ ଶୈବପୀଠରେ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି ଏହି ପର୍ବ ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ ଏହି ଅବସରରେ ବାଲେଶ୍ୱରର ପୁରୁଣା ବାଲେଶ୍ୱରସ୍ଥିତ ବାଣେଶ୍ୱର ସାରଗାଁସ୍ଥିତ ବକ୍ରେଶ୍ୱର ବର୍ଦ୍ଧନପୁରସ୍ଥିତ ମଣିନାଗେଶ୍ୱର ଶେରଗଡ଼ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସୋମବାର ଦିନ ଶ୍ରଦ୍ଧାଳୁମାନେ ଶିବଙ୍କ ଦର୍ଶନ କରିବା ସହ ଶିବରାତ୍ରିର ଏହି ପୂଜା କରିଥିଲେ ଓଁ ନମଃ ଶିବାୟ ମନ୍ତ୍ର ସହିତ ସବୁଠି ଚାଲିଥିଲା ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ଘଣ୍ଟ ଘଣ୍ଟା ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଏବଂ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା ଆଜି ମହାଶିବରାତ୍ରି ପୁଣି ସୋମବାର ପଡ଼ିଛି କିନ୍ତୁ ଆଜି ସକାଳଠୁ ବହୁତ ଭିଡ଼ ପରିଲକ୍ଷିତ ହେଉଛି ସବୁ ମନ୍ଦିରରେ ଆଜି ଭିଡ଼ ଆଜି ଶିବଶମ୍ଭୁଙ୍କର ବହୁତ ବଡ଼ ଦିନ ଯେଉଁଟା ଜାଗର ସମସ୍ତେ ଆଜି ରାତିରେ ଜାଗର ଜାଳିବେ ଶିବଙ୍କୁ ପୂଜା କରିବେ ତାଙ୍କର ଉପାସନା କରିବେ ଆଜି ବହୁ ବର୍ଷ ଧରି ହୁଏତ ମୋ ଜନ୍ମ ଆଗରୁ ଏ ମନ୍ଦିର ପ୍ରତିଷ୍ଠିତ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ସେହି ପ୍ରକାରର ପୂଜା ଚାଲିଛି ଆଉ ବୋଧେ ବହୁତ ଦିନ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଶିବ ଝାଡ଼େଶ୍ୱର ଏଠି ଅଛନ୍ତି ଝାଡ଼େଶ୍ୱର ମନ୍ଦିରରେ ବହୁତ ପ୍ରସିଦ୍ଧ ବାଲେଶ୍ୱରର ଶିବ ମନ୍ଦିର ଆଜି ନୁହେଁ ବହୁ ବର୍ଷରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ ବହୁ ଭକ୍ତ ଆଜି ଏଠି ଶିବଙ୍କୁ ଦର୍ଶନ କରୁଛନ୍ତି ପୂଜା କରୁଛନ୍ତି ଝାଡ଼େଶ୍ୱର ନିଶ୍ଚୟ ସମସ୍ତଙ୍କ ମନୋକାମନା ପୂରଣ କରିବେ ବୋଲି ମୁଁ ଆଶା କରୁଛି ଏ ଶିବରାତ୍ରି ଆଜି ବହୁତ ପୁଣ୍ୟତିଥି ପୂର୍ଣ୍ଣ ଦିନ ଆମେ ସମସ୍ତେ ଉପାସ କରିଛୁ ସେଥିପାଇଁ ମନ୍ଦିର ଆସିଛୁ ଶିବଙ୍କୁ ପୂଜା ଏବଂ ଦର୍ଶନ କରିଛୁ ସେଠାରେ ପୂଜାର୍ଚ୍ଚନା ସହିତ ଶିବ ଦର୍ଶନ ପାଇଁ ମହିଳା ଏବଂ ପୁରୁଷମାନଙ୍କର ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା ରବିବାର ଦିନ ଏକବାର କରିବା ସହିତ ଶିବରାତ୍ରି ଦିନ ସହରର ବିଭିନ୍ନ ଶିବମନ୍ଦିରମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖ ଶାନ୍ତି ଏବଂ ସମୃଦ୍ଧି କାମନା କରି ଦେବାଦିଦେବ ମହାଦେବଙ୍କୁ ପୂଜା କରିଛନ୍ତି ଶିବରାତ୍ରି ଦୀପ ଜାଳିକି ସକାଳୁ ଆଉ ଉପାସ ରହୁଛୁ ଆଉ ମନସ୍କାମନା ପୂରଣ ପାଇଁ ଶିବରାତ୍ରି ପଡ଼ିଛି ଭଲ ଲାଇନ୍ ଲାଗିଛି ବହୁତ ଲାଇନ୍ ଲାଇନ୍ରେ ଠିଆ ହେବା ପାଇଁ ବହୁତ କଷ୍ଟ ହେଉଛି ତଥାପି ଠିଆ ହେଇକି ଉପାସ ପାଇଁ କରୁଛୁ ପ୍ରତି ବର୍ଷ ପାଳୁ ଏ ବର୍ଷ ବି ସେମିତି ଉପାସ କରିକି ରହୁଛୁ ପୂଜା କରୁଛୁ ଦୀପ ଜାଳୁଛୁ ଶିବରାତ୍ରିରେ ବହୁତ ଭିଡ଼ ହେଉଛି ନା ତ ଗୋଟେ ମନ୍ଦିରରେ ତ ବହୁତ ଟାଇମ୍ ଲାଗିଯାଉଛି ଆଉ କେଉଁଠି ମନ୍ଦିର ଯାଇପାରୁନୁ କେବଳ ଗୋଟେ ମନ୍ଦିର ନିଜ ସୁରକ୍ଷା ପାଇଁ ନିଜକୁ ମତଲବ ଘର ଶାନ୍ତି ପାଇଁ ପୂଜା କରାଯାଏ ଭଲ ଦିନ ଆଜି ଦିନଟା ତ ସୋମବାର ବି ପଡ଼ିଛି ପୁଣି ଶିବରାତ୍ରି ଖୁବ ଭଲ ଦିନ ଆମକୁ ତ ଭଲହି ଲାଗୁଛି ଶିବରାତ୍ରି ରାତି ସାରା ଜାଗିକି ବସିକି ଯେମିତି ଉପବାସ ରହି ଆଉ ବର୍ଷରେ ତ ଥରେ ଶିବରାତ୍ରି ଆସିଥାଏ ଆଣ୍ଡ ସମସ୍ତେ ପାଳନ କରିଥାନ୍ତି କିଛି ନା କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ଫୁଲଫିଲ୍ ବି ସମସ୍ତଙ୍କର ହେଇଥାଏ ଆଉ ଏଇଟା ଗୋଟେ ଧାର୍ମିକ ବାର ଆଉ ସମସ୍ତେ କରିଥାନ୍ତି ଶିବରାତ୍ରି ଆଉ ରାତି ସାରା ବସି ଦୀପ ଜାଳିଥାନ୍ତି ଆଉ ସମସ୍ତଙ୍କ ଖୁସି ପାଇଁ ମଙ୍ଗଳ ପାଇଁ ସମସ୍ତେ ସମସ୍ତଙ୍କର କରିଥାଏ ଆସେ ସବୁ ବର୍ଷ ତ ସବୁ ପ୍ରତ୍ୟେକ ନିଷ୍ଠାରେ ଆମେ ପାଳନ କରୁ ସେମିତି ଆଉ ସବୁ ବର୍ଷ ସେମିତି କରୁଛେ ଏ ବର୍ଷ ବି ଆମେ ସେମିତି ପାଳନ କରିବା ଆଉ ସେମିତି ସବୁ ବର୍ଷ ଥର ଆମେ କରୁ ଉପାସ କରୁ ସମସ୍ତେ ନିଷ୍ଠାର ସହିତ ମନ୍ଦିର ଆସନ୍ତି ଆଉ ଶିବଙ୍କୁ ଦର୍ଶନ କରନ୍ତି ଏମିତି ଆଉ ଯାହାର ଯେଉଁଟା ମାନେ ଆଶା ଥିବ ଭଗବାନଙ୍କୁ ମାନେ କୁହନ୍ତି ଯେ ହଁ ଆମର ଏଇଟା ପୁରା କର ମହାଶିବରାତ୍ରି ଅବସରରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଏବଂ ସତର୍କତାର ସହ ଜାଗର ଜାଳିବା ଏବଂ ମହାଦେବଙ୍କୁ ଆରାଧନା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ମହାଶିବରାତ୍ରି ପାଳନ କରାହେଉଛି ଜାଗର ପାଳନ କରାହେଉଛି ଏ ଉପଲକ୍ଷେ ମୁଁ ଆଗେ ପ୍ରଥମେ ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏ ପବିତ୍ର ଶିବରାତ୍ରିରେ ଯେ ଆମେ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କ ପାଖରେ ଆମେ ମିନତି ଜଣାଇବା ଯେ ଆମ ସମସ୍ତ ଜିଲ୍ଲାର ଅଧିବାସୀ ଭଲରେ ରହନ୍ତୁ ବୋଲି ଏବଂ ସମସ୍ତେ ନିରୋଗ ରହନ୍ତୁ
एवं जे समस्तंकर सुख समृद्धि आने के दियंतु शिव महादेव एक कथा आम करवा आज भल लगुच महल भल अच्छी बहुत लोकंर समागम होृंखलार सहित आम पुलिस प्रशासन श्रृंखलित करूरे आसिक लोक मैंने धाड़ी बांधिक आसुँचे दर्शन करल दर्शन मिलला मु महादेव को दर्शन कली आम जे समस्त शुभ मन आसली महादेव पाखे जे जिलावासी भल न रहा आम भल रहीपरबू समस्ते भल रु आपको शांति श्रृंखलार सहित पालन करूँ ये अनुरोध मुझे समस्त कर संस्कृति सहर बालेश्वर में महिला मैंने निष्ठार सह जगर जाड़ा बेस पुरतन परंपरा हो पारि जिलापा सधर्मणि तनिमा परिडा कहते सिक्त मन तथा समर्पण भाव में महादेव को आराधना करिवारे ही समस्त को शांति मिलता है बोली से प्रकाश कर लोक मान भर तो अनेक उत्साह मुझे देखुची बालेश्वर तो सब गोटे संस्कृतिर सहर एटी बहुत मंदिर मंदिर सब मान मंदिर अच्छी लोक मैंने बहुत उत्साह सहित ये शिवरात्रि की भी पालन करती वर्ष मुझे बहुत आगुरी देखी बहुत राति सारा उजागर रही एठी दीप प्रज्वलन करी सेमानकर पूजा करी थांती तेणु देखी बहुत खुशी लगुच लोक मानकर उत्साह देखी बहुत खुशी लगुच बालेश्वर लोक मानकर जो उत्साह भक्ति उत्साह ये जो पूजा अर्चनार जिते उत्साह मु देखे अन्य कोठी ते मु देखे नी तेणु आम भी आसिक बहुत पूजा अर्चना करके बहुत भल लगुच आमको शिवरात्रि तो पालन करा जाए मानने राति उजागर रही लोक मैंने पूजा करती दीप जाड़ी मानने मनर जो जी नेगेटिव सब भावना ताको सब दूरे दिखती दीप प्रज्वलन करसबू दूरे था मन भितर शिव पुराण अनुसार महामाया पार्वती शिव को पाइबाक वर्ष वर्ष तपस्या करी जागर दिन फलप्राप्ति होते संध्याठारु रातिर शेष प्रहर पर्यंत महिला भक्त मैंने राति अनिद्रा रही महादेव मंदिर बेढ़ा मध्य घी दीप जाळिबार परंपरा यह शिवरात्रि अन्य एक महात्म्य राति उजागर रही शिवव्रत पालन कले सर्वसिद्धि प्राप्त होगा सहित निष्ठार सह यह व्रत पालन कले शिव प्रसन्न होती भक्त मानकर मनवांछा पूर्ण होता है विश्वास रही सकाळ ठारु उपवास रहिबा सहित महादेव चतुर्थ प्रहर पूजा शेषार्धर महादीप उठिबा परे पुनर्बार स्नान पूर्वक महादेव दर्शन करी भक्त माने व्रत उद्यापन करिथांति शिव पार्वती विभागर होता आज तक जन्मदिन पड़ी शिवंर आज चतुर्दशी आम फाल्गुन मास चतुर्दशी से शिव पार्वती आज बहर से आज शिवरात्रि पालन करचे दीप जाला भक्तिर भगवान को पाखु आम आलोक करूँ आम भविष्य जमी आम शखा सिंदूर सबुदिन आलोकित रू से आम दीपटे जालू शिव शिव को भक्तिर भगवान हर हरि एक भक्तिर भगवान भक्ति जे भगवान कहते जे जी मत भक्तिर डाकी पार मु भक्त अधीन रही था भगवान केवे से निज स्वार्थ लगे नुहे से भक्त मानी आम मानसिक जे जमी भगवान को डाक दीपटे जाली था भगवान तार पूरण कर शिव प्रत्यक्ष ठाकुर ये प्रत्यक्ष ठाकुर जी जहाँ डाकि जी जहाँ मनासी कर फल पाइ आम आम राति तीन टू उठी गाधे पाधे स्नान सारि सिंदूर शखा पिंधि नुआ शाढ़ी पिंधि आसिक भगवान पाखर मानसिक करम शखा सिंदूर दीर्घाय आम शखा सिंदूर टी सबुदिन पिंध तेरे महाशिवरात्रि अवसर में शैवपीठ मानक निकट में लगी था जागर मेला विभिन्न घरकरणा सामग्री सहित मेलार मुख्य आकर्षण पलटी थाए खई उखुड़ा एवं चणा यह अवसर में भक्त भिड़ को दृष्टि रखी विभिन्न शिव मंदिर परिचालन कमिटी पक्षर एवं जिला प्रशासन पक्षर स्वतंत्र व्यवस्था ग्रहण कर महिला एवं पुरुष भक्त अलग अलग बैरिकेड सह भिड़ नियंत्रण पुलिस व्यवस्था कर तेबे अन्यान्य पर्वपर्वाणी भली शिवरात्रि रे विभिन्न मंदिर मानकरे प्रबल भीड़ को दृष्टि रखी जिला पुलिस पक्षर विशेष पदक्षेप निजी सहदेवखुंडा थाना अधिकारी शुभ्रांशु नायक सूचना देखते जगर जाळिबा बेले जेपरी कौन अघटन न घटे से व्यापक व्यवस्था कर जनगहली नियंत्रण और शांति श्रृंखला रक्षा करने सहर विभिन्न शैवपीठ ठेक बहु पुलिस कर्मचारी नियोजित कर आईएससी श्री नायक प्रकाश कर मंदिर आम बालेश्वर बहुत पुरातन शिव मंदिर बहुत भिड़ होती आमको लाइन सिस्टम करफिसीयंट फोर्स अफिसर अच्छा
तीन सेक्शन पाखापाखि गोटे प्लाटून फोर्स अच्छा आमर 12 पाखापाखि अफिसर अच्छा प्रॉपर्ली रेगुलेट हो शांतिपूर्ण भाव चलती कमिटी मेंबर मैंने भी बहुत सहयोग करते पूरा वॉलंटियर्स ऑर्गेनाइज कर लाइनिंग कर लोक छाड़ बहुत भल चलें फायर एक्सटिंग्विशर रखीचु पा रखीचु बाली रखीचु सब कमिटी वाला अरेंज कर किसी सेमती नहब मानने आम सब से सजग अच्छा